ପୁଣି ସମସ୍ତଙ୍କୁ ନମସ୍କାର। ଦେଖୁଛନ୍ତି, ଏଇଟା କେଉଁଟୁଣିମାରି, ଚାନ୍ଦୁଆ ବ୍ଲକ, ଯାହାକି ସୁବର୍ଣ୍ଣରେଖା ଡ୍ୟାମ୍ର ପ୍ରୋଜେକ୍ଟ, ଡ୍ୟାମ୍ର କେନାଲ ଦେଉଳି ଡ୍ୟାମ୍ରେ ଯାଉଛି ଏଇଟା। ଆଉ ଏଇ ସ୍ଥାନରେ ଗେଟ୍ ଅଛି, ଆଉ ଏଇ ଗେଟ୍ରେ 6 ଜଣ ପିଲାମାନେ ସେମାନେ ଗାଧୋଇବା ପାଇଁ ଆସିଥିଲେ, କିନ୍ତୁ ସେମାନେ ରିଲ୍ସ ବନେଇବା ପାଇଁ ଏଇ ସ୍ଥାନକୁ ଆସିଥିଲେ। ଯେତେବେଳେ ରିଲ୍ସ ବନାଉଥିଲେ ଆଉ ରିଲ୍ସ ବନେଇବା ସମୟରେ ସେମାନେ ପାଣିରେ ଡେଉଁଥିଲେ, ପାଣିରେ ଡେଉଁଥିବା ସମୟରେ ରିଲ୍ସ ବନାଉଥିଲେ, କିନ୍ତୁ ଜଣେ ଏହି ସ୍ଥାନରେ ଡେଇଁଥିଲେ ତଳକୁ, ଆଉ 5 ଜଣ ସେମାନେ ସାଇଡ଼ରେ ଛିଡ଼ା ହେଇଥିଲେ। କିନ୍ତୁ ସେମାନେ ସମସ୍ତେ ଏଠି ଗାଧଉଥିଲେ, ଡେଉଁଥିଲେ ପାଣିକୁ। ରିଲ୍ସ ବନେଇବା ଚକ୍କରରେ ଏମାନଙ୍କର ପ୍ରକାର ଜୀବନ ଚାଲିଯାଇଛି, ପୁରା ସମ୍ପୂର୍ଣ୍ଣ ନିଖୋଜ ହେଇଯାଇଥିଲେ, କିନ୍ତୁ ଏବେ ପାଇଛନ୍ତି। ସେ ପାଣିରେ ରହିଥିଲା ମାତ୍ର 30 ମିନିଟ୍। 6 ଜଣ ତୁପୁନ ଦନ। ଏଇଟା ଦୁଃଖର ବିଷୟ, ଅନେକ ଜାଣନ୍ତି ନାହିଁ ରିଲ୍ସ ଚକରରେ, ଭିଡ଼ିଓ ଚକରରେ, ଇନଷ୍ଟାଗ୍ରାମ ଦୁନିଆ, ଯାହାଫଳରେ ଡେଇଁଥିଲେ ପାଣିକୁ। ଆଉ ଏଠି ତ ପୁରା ପଥର ଅଛି, ପୁରା ଭରପୁର ପଥର ଅଛି, ଆଉ ସବୁ ସବୁଆଡ଼େ ରଡ଼୍ ଲାଗିଛି। ତାର ହାତର ବଳା ଗୋଟେ ପିନ୍ଧିଥିଲା, ସେ ଷ୍ଟିଲ୍ ବଳା, ସେ ବଳା ଷ୍ଟିଲ୍ ବଳାରେ ତାର ହୁକ ପଡ଼ିଯାଇଥିଲା, ଯାହାଫଳରେ ସେ ବାହାରି ପାରିନଥିଲା, ଆଉ ସେ ଡେଇଁ ପଡ଼ିବାରୁ ତାର ଦେହାନ୍ତ ହେଇଯାଇଛି। ବିଶେଷ ବହୁତ ଦୁଃଖର ବିଷୟ। ସତର୍କତା ରୁହନ୍ତୁ ଯେ ରିଲ୍ସ ଏକ ଜୀବନ ନେଇ ଆମମାନଙ୍କର ବିଶେଷ ଏ ପ୍ରକାର କେହି ଏ ପ୍ରକାର କରନ୍ତୁ ନାହିଁ ଯେ ପାଣିରେ ଆଜିକାଲି ଦିନରେ ବହୁତ ପାଣି ବଢ଼ିକି ଅଛି। ଲାଇକ୍ କର, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।